ଯେନ୍ଟା ଆମର ଦ୍ୱାପର ଯୁଗରେ ରାମାୟଣ ତୃତୀୟ ଯୁଗରେ ଆରମ୍ଭ ହେଇକରି ଆସିଛେ ରାମ ବି ଖେଳୁଥିଲେ ଏବଂ ଶ୍ରୀକୃଷ୍ଣ ବି ଖେଳୁଥିଲେ ହୋଲି ଆର୍ ଆଜି ବି ତାର ମାନେ ସାରା ଭାରତ ବର୍ଷରେ ଏଇଟା ହିନ୍ଦୁ ମାନଙ୍କର ଆମର ଗୋଟେ ପର୍ବ ପର୍ବାଣି ହେ ହୋଲି ଖେଳବାରଟା ଆର୍ ବହୁତ ବଢିଆ ହଉଛି ଆଗରୁ ଯେନ୍ତା ଲୋକମାନେ ରଙ୍ଗ ଖେଳୁଥିଲେ ଆର୍ ରଙ୍ଗ ନା ଛାଡୁ ଦେ ଏବେ ସମସ୍ତେ ଫଗୁ ମାନେ ଖେଳିଲେନ ଆର୍ ହୋଲି ଗୋଟେ ଭାବ ବନ୍ଧନର ତିହାର ହେ ପରସ୍ପର କେ ଯିଏ ଯାହାର ସାଙ୍ଗେ ଦୁଶ୍ମନୀ ଥିଲା ଗଲା ପରସ୍ପର ରଙ୍ଗ ମିକାମିଶି ହେଇକରି ଗଲେ ଲଗାଲଗି ହେଇକରି ଯେନ୍ ପରସ୍ପର ଭିତରେ ଯେନ୍ ସମ୍ପର୍କଟା ତିଆର ହେସି ହେଟା ହିଁ ହୋଲି ହେ ଆର୍ ହେର୍ ରଙ୍ଗଟା ସମସ୍ତଙ୍କୁ ମଖା ଯାଏସି ରଙ୍ଗର ଭିତରେ ଯେନ୍ତା ଭିନ୍ନତା ନାଇଁନ ରଙ୍ଗ ଯାହାକେ ମଖାଲେ ବି ରଙ୍ଗ ଲାଗ୍ସି ହେନ୍ତା ମନୁଷ୍ୟର ଭିତରେ ଆନ୍ତରିକତାକେ ସଫା କରବାର କଥା ଆସ ଆସ ମିତ ଆସ ହେପି ହୋଲି ଆସ ହେପି ହୋଲି ଏଇଟା କାର୍ରେ ବୁଲି ବୁଲି ଖେଳୁଛନ୍ତି ହୋଲି ବାହାରକେ ଆସୁନ୍ ଭାଇମାନେ ୱେଟ୍ କରିଛନ୍ ବରପାଲିବାସୀ ଅର୍ ଓଡ଼ିଶାର ମନ୍ତ୍ରୀ
ଆପଣ ଅଞ୍ଚଳବାସୀମାନଙ୍କୁ ହୋଲିର କାଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି? ଶୁଭ ହୋଲି ଅବସରରେ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସମସ୍ତେ ହୋଲି ଖେଳନ୍ତୁ, କିନ୍ତୁ ଯତ୍ନର ସହକାରେ ସମସ୍ତେ ନିଜର ଏହି ହୋଲି ପର୍ବକୁ ଶୃଙ୍ଖଳିତ ହିସାବରେ ପାଳନ କରୁନ୍। ଆଉ ହୋଲିର ପର୍ବ ଗୋଟେ ଭାଇଚାରାର ପର୍ବ, ପରସ୍ପରକୁ ରଙ୍ଗ ଲଗାଇକରି ଗୋଟେ ଭାଇଚାରାର ସମ୍ପର୍କ ଆଗକୁ ବଢ଼ନ୍। ଆଉ ସମସ୍ତେ ଖୁସିରେ ଏହି ହୋଲିର ପର୍ବଟା ପାଳନ କରନ୍ତୁ। Happy Holi।